पिलाने बहुत बहुत शुभेच्छा। एसटीएससी डेवलपमेंट डिपार्टमेंट द्वारा परिचालित ईशु विद्या कार्यक्रम को समस्त को स्वागत जनाऊ। आम पढ़ुचे दशम संस्कृत गद्यर भौतिक पर्यावरण। पिला माने आगुरा आम पर्यावरण विषय जानचे और भौतिक पर्यावरण जो पांचटी उपादान को ग्रहण कराई से विषय जानकी प्रथमटा आम पृथ्वी एवं द्वितीय जल विषय पढ़ी। आज भौतिक पर्यावरण तृतीय उपादान अग्नि विषय पढ़ा। तेणु तुम्हें 54 पृष्ठा अग्नि जो अच्छी देख बर्तमान आम तार रीडिंग करवा। अग्नि तेज रूप अग्ने दाहिका शक्ति सर्वम अशुद्धम वस्तु नाशयति पर्यावरणस्य विशुद्धिं च रक्षति। सूर्यः यज्ञाग्निः ग्राह्यपत्याग्निः वनाग्निः बडवाग्निः इति विविध रूपेण अग्निः शुद्धेः कारणं भवति। वायुमण्डलस्य विष प्रक्रियां अग्निः नाशयति संसारस्य हितं साधयति च। आउ थोड़े देख अग्नि तेज रूप अग्ने दाहिका शक्ति सर्वम अशुद्धम वस्तु नाशयति पर्यावरणस्य विशुद्धिं च रक्षति। सूर्यः यज्ञाग्निः ग्राह्यपत्याग्नि वनाग्निः बडवाग्निः इति विविध रूपेण अग्निः शुद्धेः कारणं भवति। वायुमण्डलस्य विष प्रक्रियां अग्नि नाशयति संसारस्य हितं साधयति च। पिलाने ए विषयर मध्य तुमर पांच नंबरिया प्रश्न पड़ी पारे। अग्नि कथम संसारस्य हितं साधयति ये गोटे प्रश्न आसव। तेणु तुम्हें आपको ओडिया उत्तर देव अग्नि केमती संसार हित साधना करती आम से कथा आलोचना करवा। अग्नि ही तेज रूप अग्नि हूँ तेज रूप तेजियान रूप सब निया तुम देखि पिला मैंने सब तेजियान से कहुच अग्नि को कहुच्छ अग्नि तेज रूप यहाँ सर्ट टाइप विषय संक्षिप्त उत्तर मध्य प्रश्न उत्तर पड़ी पारे। अग्नि रूप ताल अग्नि हूँ तेज रूप अग्ने दाहिका शक्ति अग्ने कहले अग्निकर ताकर गोटे अच्छी दाहिका शक्ति। दाहिका शक्ति पिला मैंने जान दहन करिवार शक्ति को कह जाए दाहिका शक्ति। जहाँ तुम अग्नि पकेब से सब पोड़ीजी से कह जाए अग्ने दाहिका शक्ति अग्निर दाहिका शक्ति। प्रकृति प्रत्यय शक्तिर शक् धातु युक्त तीन है प्रत्यय हेल्ला हम शक्ति। तले अग्निर दाहिका शक्ति सर्वम अशुद्धम वस्तु नाशयति एमती जान पा सुनारे जदि किसी अशुद्ध वस्तु तंबा कि अन्य धातु मिसी थी तेल कौन कर जाए निरे पड़ा जाए निरे पड़े से अशुद्ध वस्तु नष्ट हो। पानी की जदि आम निरे फुटे दौचे ताते जो अशुद्ध जिनस अच्छी जीवाणु बीजाणु सब अच्छा नष्ट। तेणु सर्वम अशुद्धम वस्तु नाशयति सर्वम अशुद्धम अच्छी आपको सन्धि विच्छेद करवा सर्वम युक्त अशुद्धम सामान है कौन सर्वम अशुद्धम तले दाहिका शक्ति सर्वम अशुद्धम वस्तु नाशे। अग्निर जो दहन करिवार शक्ति से कौन करिवा ना जहाँ अशुद्ध वस्तु को नष्ट करदेव आउ पर्यावरणस्य विशुद्धम च रक्षति।
ଆଉ ପରିବେଶକୁ ବା ପର୍ଯ୍ୟାବରଣକୁ ପରିଷ୍କାର ରଖିବ, ଶୁଦ୍ଧ ରଖିବ। ଯଦି ପିଲାମାନେ ବହୁତ ଦିନ ଧରି ଖରା ନ ହେବ, ଖାଲି ବର୍ଷା ପାଗ ହେବ, ଜାଣୁଥିବ ବେଶୀ ରୋଗ ବଢ଼ିବ, କିନ୍ତୁ ଖରା ହେଲେ ପରିଷ୍କାର ଚାରିଆଡ଼େ ନିର୍ମଳ ହୋଇଯିବ। ତେଣୁ ଆମ ଯେଉଁ ଜୀବାଣୁ ବୀଜାଣୁ ସବୁ ଅଛନ୍ତି ସବୁ ସଫା ହୋଇଯିବେ। ସୂର୍ଯ୍ୟ ଯଜ୍ଞାଗ୍ନି ଗାହପତ୍ୟାଗ୍ନି ବଡ଼ବାଗ୍ନି ବନାଗ୍ନି ବଡ଼ବାଗ୍ନି ଇତି ବିବିଧ ରୂପେଣ ଅଗ୍ନି ହିଁ ସୁଧେହେ କାରଣମ ଭବତି। ଅଗ୍ନି ବିଭିନ୍ନ ପ୍ରକାରରେ ଅଗ୍ନିର ନାଁ ଅଛି। ଗୋଟେ ହେଲା ସୂର୍ଯ୍ୟ, ସୂର୍ଯ୍ୟ ମଧ୍ୟ ଅଗ୍ନିର ପ୍ରତୀକ। ସୂର୍ଯ୍ୟ ଯେଉଁ ଖରା ହେଉଛି ସବୁ ଅଶୁଦ୍ଧ ବସ୍ତୁକୁ ନାଶ କରୁଛି। ଆଉ ଗୋଟେ ହେଲା ଯଜ୍ଞାଗ୍ନି, ଯଜ୍ଞାଗ୍ନି କହିଲେ ଯଜ୍ଞ, ଯଜ୍ଞରୁ ଯେଉଁ ଅଗ୍ନି, ଯଜ୍ଞଯୁକ୍ତ ଅଗ୍ନି ହେଲା କ'ଣ, ଯଜ୍ଞାଗ୍ନି। ତାହେଲେ ଯଜ୍ଞ କାହିଁ କରାହୁଏ ନା, ପରିବେଶର ବିଶୁଦ୍ଧିକରଣ ପାଇଁ ଯଜ୍ଞ କରାଯାଏ। ଯଜ୍ଞର ଯେଉଁ ଘିଅ ଆମେ ଆହୁତି ଦେଉ, ସେ ଯେଉଁ ଧୂମ ସେଇଟା ବାୟୁମଣ୍ଡଳକୁ ବିଶୁଦ୍ଧ କରିବ। ଅନ୍ୟ ସବୁ ଧୂଆଁ କ୍ଷତି କରେ, କିନ୍ତୁ ଯଜ୍ଞ ଧୂଆଁ ସେଇଟା ପରିବେଶକୁ ଶୁଦ୍ଧ କରିବ। ତେଣୁ ଯଜ୍ଞାଗ୍ନି। ଆଉ ଗୋଟେ ହେଲା ଗାହ୍ୟପତ୍ୟାଗ୍ନି, ଗାହ୍ୟପତ୍ୟାଗ୍ନି କଲେ ଆମେ ଘରେ ଯେଉଁ ନିଆଁରେ ରୋଷେଇବାସ କରୁଛେ, ଗୃହସ୍ଥମାନେ ପ୍ରତିଦିନ ଯେଉଁ ଘରେ ବ୍ୟବହାର କରନ୍ତି ଯେଉଁ ଅଗ୍ନି, ସିଏ ହେଲା ଗାହ୍ୟପତ୍ୟାଗ୍ନି। ଆଉ ଗୋଟେ ହେଲା ବନାଗ୍ନି, ବନାଗ୍ନି ହେଲା ବନ ଯୁକ୍ତ ଅଗ୍ନି ସମାନ ହେଲା ବନାଗ୍ନି। ବନାଗ୍ନି ଜାଣିଥିବ ପିଲାମାନେ, ଜଙ୍ଗଲରେ କାଠକୁ କାଠ ଘଷି ହେଲେ ନିଆଁ ଜାତ ହେବ ଏବଂ ଜଙ୍ଗଲ ମଧ୍ୟ ପୋଡ଼ି ହୁଏ, ସେତେ ତାକୁ କହିବା ଆମେ ବନାଗ୍ନି। ବନାଗ୍ନି କହିଲେ ବନଜାତ ଅଗ୍ନି, ବଣରୁ ଯେଉଁ ଅଗ୍ନିଜାତ ହୁଏ। ଆଉ ଗୋଟେ ହେଲା ବଡ଼ବାଗ୍ନି, ବଡ଼ବ ଯୁକ୍ତ ଅଗ୍ନି, ବଡ଼ବ ଯୁକ୍ତ ଅଗ୍ନି ସମାନ ହେଲା ବଡ଼ବାଗ୍ନି। ଏଇଟା କ'ଣ ପିଲାମାନେ, ସମୁଦ୍ର ଭିତରେ ଯେତେବେଳେ ଅଗ୍ନି ଉତ୍ପାତ ହେବ ତାକୁ ବଡ଼ବ ଅଗ୍ନି କୁହାଯାଏ, ସମୁଦ୍ର ଭିତରେ ଅଗ୍ନି ଉତ୍ପାତ ହେଲେ। ତେଣୁ ଏହି ପ୍ରକାର ଇତି ବିବିଧ ରୂପେଣ, ଏମିତି ବିଭିନ୍ନ ପ୍ରକାର ଅଗ୍ନି ହିଁ ସୁଧେହେ କାରଣମ ଭବତି। ଏଇଭଳି ଭାବରେ ସୂର୍ଯ୍ୟ, ଯଜ୍ଞ ଅଗ୍ନି, ଗ୍ରାହପତ୍ୟ ଅଗ୍ନି, ବଡ଼ ଅଗ୍ନି, ବନାଗ୍ନି ଏସବୁ ବିଶୁଦ୍ଧର କାରଣ ଅଟନ୍ତି। ବାୟୁମଣ୍ଡଳସ୍ୟ ବିଷ ପ୍ରକ୍ରିୟାୟାମ ଅଗ୍ନି ହିଁ ନାଶୟତି। ବାୟୁମଣ୍ଡଳ ଯେତେବେଳେ ବିଷ ପ୍ରକ୍ରିୟା ବଢ଼ିଯିବ, ଅଗ୍ନି କ'ଣ କରିବେ, ତାକୁ ନାଶ କରିବ, ନାଶ କରନ୍ତି। ଆଉ ସଂସାରସ୍ୟ ହିତମ ସାଧୟତି ଚ, ଆଉ ଅଗ୍ନି କ'ଣ କରନ୍ତି ନା, ସଂସାରର ମଙ୍ଗଳକୁ ସାଧନ କରିଥାନ୍ତି। ତାହେଲେ ପିଲାମାନେ ତୁମକୁ ଗୋଟେ ସମାସ ମୁଁ କହିଦେଉଛି, ତା'ର ବିଗ୍ରହ ବାକ୍ୟ ଗୋଟେ ଅଛି, ଅଶୁଦ୍ଧମ ଅଶୁଦ୍ଧମ ଗୋଟେ ଲେଖିନିଅ ସମାସ, ସମସ୍ତ ପଦ ହେଲା ଅଶୁଦ୍ଧମ, ଆର ବିଗ୍ରହ ବାକ୍ୟ ହେଲା ନ ଶୁଦ୍ଧମ, ସମାସ ହେଲା ନୟ ତତ୍ପୁରୁଷ, ନ ଶୁଦ୍ଧମ ଅଶୁଦ୍ଧମ ହେଲା ନା। ତାହେଲେ ଆଉ ଗୋଟେ ହେଲା ଦେଖ ବନାଗ୍ନି, ବନାଗ୍ନି ଆର ବିଗ୍ରହ ବାକ୍ୟ ହେବ ବନ ଜାତ ଅଗ୍ନି, ଏଇଟା ମଝି ପଦ ଲୋପ ହୋଇଗଲା, ତେଣୁ ଏଇଟା ହେବ ମଧ୍ୟପଦ ଲୋପି କର୍ମ ଧାରୟ ହେଲା ବନାଗ୍ନି। ତାହେଲେ ପିଲାମାନେ ଏ ଅଗ୍ନି ବିଷୟଟା ପଢ଼ିବ, ଆର ଉତ୍ତରଟା ମଧ୍ୟ କରିକିରି ମନେ ରଖିବ, ଏଠୁ ଲଙ୍ଗ କୋଶ୍ଚିନ୍ ଆସିବ, ବ୍ୟାକରଣ ଗୁଡ଼ାକ ଦେଖିବ। ବହୁତ ବହୁତ ଧନ୍ୟବାଦ।